ଗତିର ଭର୍ତ୍ତା ପ୍ରଭୁ ଶ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭରୁଦ୍ଧାତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୋର ଜୀବନ ଯଜ୍ଞର ପୁରୋଧା ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜନୀୟ ବିଶ୍ୱବନ୍ଦନୀୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ପ୍ରଧାନ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କର ଚରଣ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ ତଥା ଠାକୁର ପରିବାରଙ୍କ ସମସ୍ତଙ୍କର ଚରଣ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ଆପଣମାନଙ୍କ ସମସ୍ତଙ୍କୁ ମୋର ଯଥାଯୋଗ୍ୟ ରାୟ ପ୍ରୀତି ଜୟଗୁରୁ। ଆଜି ଏଇ ଶୁଭ ସକାଳରେ ପରମ ଦୟାଳଙ୍କର କରୁଣା ଛନ୍ଦା ପ୍ରୀତି ବିନାୟକ ଭିତରେ ପ୍ରାର୍ଥନା କରିବା ପରେ ଆପଣମାନଙ୍କୁ କିଛି ସେଇ ଯୁଗ ପୁରୁଷୋତ୍ତମ ପରମ ଦୟାଳଙ୍କର ସତ୍ୟାନୁସରଣ ଗ୍ରନ୍ଥର ସହିତ ଏକ ଗଳ୍ପର ବ୍ୟାଖ୍ୟା କରି ସେଇ ସତ୍ୟାନୁସରଣ ବାଣୀକୁ ମୁଁ ବ୍ୟାଖ୍ୟା କରିବାକୁ ଯାଉଛି। ଭଲ ଲାଗିଲେ ଆପଣମାନେ ସମସ୍ତେ ମନ ଦେଇ ଶୁଣିବେ। କରୁଣାର ଦୁରୁପଯୋଗ। ଉପକାରୀ ଯେତେବେଳେ ଉପକୃତ ନିକଟରେ ବିଧ୍ୱସ୍ତ ହୁଏ, ସେତେବେଳେ ମୂଢ଼ ଅହଂ କୃତଜ୍ଞତାର ଅର୍ଗଳ ଭାଙ୍ଗି ଦମ୍ଭ କଣ୍ଟକାକୀର୍ଣ୍ଣ ମୃତ୍ୟୁପଥ ଉନ୍ମୁକ୍ତ କରେ। ସତ୍ୟାନୁସରଣ ଗ୍ରନ୍ଥର ବାଣୀ। ଥରେ ପ୍ରଭୁ ଯୀଶୁ ଭକ୍ତମାନଙ୍କ ସହିତ ସହରର ଗୋଟିଏ ବସ୍ତି ଅଞ୍ଚଳକୁ ଯାଇଥିଲେ। ସେ ଜଣେ ଯୁବକକୁ ମଦ ପିଇ ମାଟିରେ ଗଡ଼ିବାର ଦେଖିଲେ। ଯୀଶୁ ଯୁବକ ପାଖକୁ ଯାଇ ତାଙ୍କୁ ଭୂଇଁରୁ ଉଠାଇଲେ। ଯୁବକକୁ ଭଲ ଭାବେ ଦେଖିବା ପରେ ତାଙ୍କୁ ଚିହ୍ନି ପାରିଲେ। ଅତୀତରେ ଏହି ଯୁବକଟି ଜଣେ କୁଷ୍ଠ ରୋଗୀ ଥିଲା ଏବଂ ଯୀଶୁଙ୍କ ଆଶୀର୍ବାଦ ଫଳରେ ସେ ରୋଗମୁକ୍ତ ହୋଇଥିଲା। ଯୀଶୁ ତାଙ୍କୁ ସ୍ନେହଭରା କଣ୍ଠରେ କହିଲେ, "ଆରେ ପୁଅ, ମୂଲ୍ୟବାନ ଯୌବନକୁ ମଦ ନିଶାରେ କାହିଁକି ନଷ୍ଟ କରୁଛୁ?" ଯୁବକଟି କହିଲା, "ଅତୀତରେ ମୁଁ ଜଣେ କୁଷ୍ଠ ରୋଗୀ ଥିଲି। ମୋତେ ସମସ୍ତେ ଘୃଣା କରୁଥିଲେ। ସର୍ବଦା ଅନ୍ୟର ଦୟା ଉପରେ ବଞ୍ଚିଥିଲି। ଆପଣଙ୍କ କରୁଣା ବଳରେ ମୁଁ ରୋଗମୁକ୍ତ ହେଲି। ବର୍ତ୍ତମାନ ପରିଶ୍ରମ କରି ବେଶ ଦୁଇ ପଇସା ଅର୍ଜନ କରୁଛି। ଏଣୁ ଜୀବନକୁ ପୁରାପୁରି ଉପଭୋଗ କରିବା ପାଇଁ ମଦ ପିଇବା ବ୍ୟତୀତ ଆଉ କଣ କରିଥାନ୍ତି?" ଆଉ କିଛି ବାଟ ଗଲା ପରେ ସେ ଜଣେ ଯୁବକକୁ ଗୋଟିଏ ସୁନ୍ଦର ସ୍ତ୍ରୀ ପଛରେ ପାଗଳ ପରି ଧାଇଁ ବୁଲିବାର ଦେଖିଲେ। ଯୀଶୁ ତା ନିକଟରେ ଉପସ୍ଥିତ ହେବା ମାତ୍ରେ ଯୁବକଟି ତାଙ୍କୁ ଚିହ୍ନିପାରି ସଭକ୍ତି ପ୍ରଣାମ ନିବେଦନ କଲା। ଯୀଶୁ ତାଙ୍କୁ ପଚାରିଲେ, "ଏପରି ପାପ କର୍ମରେ ଲିପ୍ତ ହୋଇ ତୁ କାହିଁକି ନିଜ ଶରୀରକୁ କ୍ଷତି କରୁଛୁ?" ଯୁବକଟି କହିଲା, "ଅତୀତରେ ମୁଁ ଜଣେ ଅନ୍ଧ ଥିବା ଯୋଗୁଁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ସୌଭାଗ୍ୟରୁ ମୁଁ ବଞ୍ଚିତ ଥିଲି। ଆପଣ କୃପା କରି ମୋତେ ଦୃଷ୍ଟି ଦାନ କରି ମୋତେ ଧନ୍ୟ କରିଛନ୍ତି। ତେଣୁ ଦୃଷ୍ଟି ଶକ୍ତିର ସଦ୍ବ୍ୟବହାର ନିମନ୍ତେ ଏହି ସୁନ୍ଦରୀ ଯୁବତୀର ରୂପସୁଧା ଉପଭୋଗ କରିବା ପାଇଁ ତା ପଛରେ ମୁଁ ଧାଉଁଛି। ଏଥିରେ ମୋର ଭୁଲ ରହିଲା କୋଉଠି?" ତ କୁଷ୍ଠ ରୋଗୀକୁ ମୁଁ ରୋଗମୁକ୍ତ କରି ଏବଂ ଅନ୍ଧକୁ ଦୃଷ୍ଟି ଶକ୍ତି ଫେରାଇ ଆଣି ସେମାନଙ୍କୁ ସୁସ୍ଥ ଭାବରେ ବଞ୍ଚି ରହିବାର ଯୋଗ୍ୟ କରି ତୋଳିବା ଥିଲା ପ୍ରଭୁ ଯୀଶୁଙ୍କର ପ୍ରଧାନ ଉଦ୍ଦେଶ୍ୟ। ନିଜର ସଂସ୍କାର ବା ଆବର୍ତ୍ତରୁ ଉର୍ଦ୍ଧ୍ୱକୁ ଉଠି ନ ପାରି ସେମାନେ ପ୍ରଭୁଙ୍କ ଏହି ଦୈବୀ କରୁଣାର ସଦୁପଯୋଗ କରିପାରିଲେ ନାହିଁ। ତେଣୁ ଆଜି ମଣିଷ ସମସ୍ତେ ସତ୍ତାକୁ ଅପକ୍ଷୟ କରି, ସତ୍ତାକୁ କ୍ଷୁଣ୍ଣ କରି, ସତ୍ତାକୁ ଆହତ କରି ନିଜ ଜୀବନକୁ ଉପଭୋଗ କରିବାକୁ ଚାହେଁ। ମଣିଷ ତାର ସତ୍ତାକୁ ବିନିମୟ କରି, ସତ୍ତାକୁ ଉପଯୋଗ କରି, ସତ୍ତାକର ଅପଘାତ କରି ତାର ଜୀବନକୁ ଉପଭୋଗ କରୁଛି। ଉପଭୋଗର ମିନିଂଟା ସେ କିନ୍ତୁ ଜାଣିପାରୁନାହିଁ। ତେଣୁ ଯୁଗ ପୁରୁଷୋତ୍ତମ, ଆମେ ସମସ୍ତେ ଭାଗ୍ୟବାନ। ଯୁଗ ପୁରୁଷୋତ୍ତମ ପରମ ଦୟାଳଙ୍କର ସେଇ କରୁଣା ଭରା, ସେଇ ପ୍ରେମମୟୀ, ପରମ ପ୍ରେମମୟୀ ଠାକୁର, ଯାହାଙ୍କର ଅପାର କରୁଣାରେ ମଣିଷର ଜୀବନଟା ରଞ୍ଜିତ ହେଇଯାଏ, ମଣିଷର ଜୀବନଟା ସୁନ୍ଦର ଅନୁପମରେ ପରିବର୍ତ୍ତିତ ହେଇଯାଏ। ତେଣୁ ତାଙ୍କର କରୁଣାକୁ ଆମ ମାନଙ୍କର ବାସ୍ତବ ଜୀବନରେ ପରିଚାଳିତ କରିବା ହେଉଛି, ଏଇଟା ହେଉଛି ସବୁଠୁ କରୁଣାର ଉପଯୋଗ କଥା। କିନ୍ତୁ ମଣିଷ ଆଜି ସେହି ପରମ ପ୍ରେମମୟୀଙ୍କର ସେହି କରୁଣାଟାକୁ ଦୁରୁପଯୋଗ କରୁଛି। ତାର ଜୀବନକୁ ସେହି ସୁନ୍ଦର ଅନୁପମରେ ଗଢ଼ି ପାରୁନାହିଁ। ସେଇ ବୃକ୍ଷଟା ଗୋଟେ ମହାବୃକ୍ଷରେ ପରିଣତ ହେଇଯିବାର କଥା। ସେଇ ଜୀବନଟା ଗୋଟେ ଦେବୋପମ ଚରିତ୍ରରେ ରୂପାନ୍ତରିତ ହେଇଯିବାର କଥା। ସେଇ ଜୀବନଟା ଏକ ସୁନ୍ଦର ବଳିଷ୍ଠ ବ୍ୟକ୍ତିତ୍ୱରେ ରୂପାନ୍ତରିତ ହେଇଯିବା କଥା। କିନ୍ତୁ ମଣିଷ ସେହି ଯୁଗ ପୁରୁଷୋତ୍ତମଙ୍କର ସେହି ଯୋଜନ ଯାଦନ ସ୍ୱସ୍ତ ସଦାଚାର ଭିତର ଦେଇ ମଣିଷ ତାର ଜୀବନକୁ ପରିବର୍ତ୍ତିତ କରିପାରୁନାହିଁ। ମଣିଷ କିନ୍ତୁ ସେଇ ପ୍ରବୃତ୍ତି ମୁଖରେ ହୋଇ, ସେଇ ପ୍ରବୃତ୍ତି ଅଭିଭୂତ ହୋଇ ମଣିଷ ତାର ଜୀବନକୁ, ସତ୍ତାଟାକୁ କ୍ଷୁଣ୍ଣ କରି ଜୀବନକୁ ଉପଭୋଗ କରିବାକୁ ଚାହୁଁଛି। ତେଣୁ ଆସନ୍ତୁ ସମସ୍ତେ ସେଇ ପ୍ରିୟ ପରମଙ୍କର ଦିୟତ ଆଶୀର୍ବାଣୀ, ପ୍ରିୟ ପରମଙ୍କର ସେଇ ଫାଇଭ ଫାଇଭ ପାରାମିଟର ଭିତର ଦେଇ ଆମ ଜୀବନକୁ ରଞ୍ଜିତ କରିବା ସହିତ, ଆମ ବ୍ୟକ୍ତି ଜୀବନକୁ ସୁଧାରିବା ସହିତ, ବିଶେଷ କରି ଆମ ପରିବାରର ସନ୍ତାନ ସନ୍ତତି ମାନଙ୍କ ଭିତରେ ସେଇ ଈଶ୍ୱରଙ୍କର ନୀଳା ଭିତରେ ଦେଇ, ଈଶ୍ୱରଙ୍କର ସେଇ ବାଣୀ ଭିତରେ ଦେଇ, ଈଶ୍ୱରଙ୍କର ସେଇ ନୀତି ଉପଦେଶ ଭିତରେ ଦେଇ, ତାଙ୍କରି ସେଇ ଆଶୀର୍ବାଦ ଭିତରେ ଦେଇ ଆମ ଜୀବନକୁ, ଆମ ପରିବାର ଜୀବନକୁ ସମସ୍ତକୁ ନିୟନ୍ତ୍ରିତ କରିବା। ଆପଣମାନେ ସମସ୍ତେ ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।